ଆଜି ଆମେ ଦେଖିବା କେମିତି ଆମେ ବନେଇ ପାରିବା ଇନଭଏସ୍ ମାତ୍ର 10 ସେକେଣ୍ଡରେ। ଏଇଟା ହେଉଛି ଆମର ୱେବସାଇଟ୍ getswipe.in। ଏଇଠି ଆପଣ ନିଜର ମୋବାଇଲ ନମ୍ବର ଦେଇକରି ଲଗ୍ଇନ୍ କରିପାରନ୍ତି। ଏଇ ମୋବାଇଲ ନମ୍ବର ଠାରେ ଆପଣଙ୍କର OTP ଯିବ, ସେଇଟା ଆପଣ ଏଇଠି ଦେବେ। ଏଇଟା ହେଉଛି ଆମର ଡ୍ୟାସବୋର୍ଡ଼। ଏଇଠି ପ୍ରଥମେ ଆପଣ ଯାଇପାରନ୍ତି ସେଟିଂସକୁ। ସେଟିଂସରେ ଆପଣ ଦେଖିବେ କମ୍ପାନୀ ଡିଟେଲ୍ସ। କମ୍ପାନୀ ଡିଟେଲ୍ସରେ ନିଜର କମ୍ପାନୀ ନେମ୍ ଦେଇପାରନ୍ତି, GST number feel କରିପାରନ୍ତି। GST number feel କରିକିରି ଫେଚ୍ ଡିଟେଲ୍ସରେ କ୍ଲିକ୍ କରିଲେ ଆପଣଙ୍କର ବିଲିଂ ଆଡ୍ରେସ୍ ସବୁ ନିଜେ ହିଁ ଅପଡ଼େଟ୍ ହେଇଯିବ। ତାପରେ ଆପଣ ସେଭ୍ ଆଣ୍ଡ ଅପଡ଼େଟ୍ କରିପାରନ୍ତି। ଏଇଠି ଆପଣଙ୍କର କମ୍ପାନୀ ଡିଟେଲ୍ସ ଅପଡ଼େଟ୍ ହେଇଯିବ। ତାପରେ ଆପଣ ନିଜଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇପାରନ୍ତି, ଯେଟା ଆପଣଙ୍କର ବିଲ୍ରେ ଦେଖେଇବ। ଏଇଠି ଆପଣ ନ୍ୟୁ ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିପାରନ୍ତି। ସିଗ୍ନେଚରରେ ଯାଇକରି ଆପଣ ନିଜଙ୍କର ସିଗ୍ନେଚର ଅପଲୋଡ଼ କରିପାରନ୍ତି ଏଇଠି। ଏବେ ଆମେ ଦେଖିବା କେମିତି ଆମେ ବନେଇ ପାରିବା ଇନଭଏସ୍। ଏଇଠି କ୍ରିଏଟ୍ ଇନଭଏସ୍ରେ ଯାଆନ୍ତୁ। ଏଇଠି ଆପଣ କଷ୍ଟମର ଏଇଠୁ ସିଲେକ୍ଟ କରିପାରନ୍ତି, ନହେତ ଏଇଠୁ ଆପଣ ନ୍ୟୁ କଷ୍ଟମର ଆଡ଼୍ କରିପାରନ୍ତି। ଏଇଠି ମାତ୍ର ନେମ୍ ହେଉଛି ମ୍ୟାଣ୍ଡେଟରୀ, ତାପରେ ବାକି ଡିଟେଲ୍ସ ଆପଣଙ୍କର ଅପସନାଲ୍ ରହିଛି, ଯାହା ଆପଣଙ୍କର ଦରକାର ଆପଣ ଦେଇପାରନ୍ତି। ଏଇଠି GST number ଦେଇକରି ଫେଚ୍ ଡିଟେଲ୍ସ କରିଲେ ତାଙ୍କର ବିଲିଂ ଆଡ୍ରେସ୍ ସବୁ କିଛି ଅପଡ଼େଟ୍ ହେଇଯିବ। ତାପରେ ସେଭ୍ କଷ୍ଟମର କରିପାରନ୍ତି। ଏଇଠି ପ୍ରଡ଼କ୍ଟ ଆପଣ ଆଡ଼୍ କରିପାରନ୍ତି, ନହେତ ଏଇଠୁ ଡାଇରେକ୍ଟ ସିଲେକ୍ଟ କରିପାରନ୍ତି ଯଦି ଅଲରେଡ଼ି ଆପଣ ଆଡ଼୍ କରିଛନ୍ତି। ଏଇଠି ଆଡ଼୍ ନ୍ୟୁ ପ୍ରଡ଼କ୍ଟ କରିଲେ ଏଇଠି ଆପଣଙ୍କର ଆଇଟେମ୍ ନେମ୍ ହେଉଛି ମ୍ୟାଣ୍ଡେଟରୀ। ଏଇଠି ସେଲିଂ ପ୍ରାଇସ୍ ଦେଇପାରନ୍ତି, ଟ୍ୟାକ୍ସ ପରସେଣ୍ଟେଜ୍ ଯଦି କିଛି ଥାଏ, ଆଉ ଏଇସବୁ ଅପସନାଲ୍ ଡିଟେଲ୍ସ ରହିଛି ଯେଟା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ସେଇ ସବୁ ଆପଣ ଦେଇକରି ଆଡ଼୍ ଆଇଟେମ୍ କରିପାରନ୍ତି। ଏଇଠି ଆପଣ ସିଲେକ୍ଟ ବ୍ୟାଙ୍କ ଡିଟେଲ୍ସ କରିପାରନ୍ତି ଯଦି କ୍ୟାଶ୍ ଟ୍ରାଞ୍ଜାକ୍ସନ୍ হয়। ଯଦି କ୍ୟାଶ୍ ଟ୍ରାଞ୍ଜାକ୍ସନ୍ ହେଉଛି ତାହେଲେ କ୍ୟାଶ୍ ସିଲେକ୍ଟ କରିପାରନ୍ତି। ଏଇଠି ଆପଣଙ୍କର ନୋଟ୍ସ, ଟର୍ମସ୍, କଣ୍ଡିସନ୍ସ ଏଇସବୁ ଆସିବ। ଏଇଠି ସିଗ୍ନେଚର ସିଲେକ୍ଟ କରିପାରନ୍ତି, ସେଭ୍ ଆଣ୍ଡ ପ୍ରିଣ୍ଟ। ସେଭ୍ ଆଣ୍ଡ ପ୍ରିଣ୍ଟରେ ଆପଣଙ୍କ ପ୍ରିଭ୍ୟୁ ଦେଖେଇବ। ଏଇଠି ଯେତେ ସବୁ ଆମର ଇନଭଏସ୍ ଟେମ୍ପଲେଟ୍ ରହିଛି ସେଇ ସବୁ ଭିତରେ ଆପଣ ସିଲେକ୍ଟ କରିପାରନ୍ତି ଯଦି ଆପଣଙ୍କର କିଛି ପସନ୍ଦ। ଏଇଠି କିଛି ଆଉ ଅପସନ୍ସ ରହିଛି, ଯେମିତି ଥର୍ମାଲ ପ୍ରିଣ୍ଟ କାଢ଼ିପାରନ୍ତି, ଏଇଠୁ ସେଲ୍ସ ରିଟର୍ନ ବନେଇ ପାରନ୍ତି, ଆଉ ତାପରେ କ୍ୟାନସେଲ୍ ଇନଭଏସ୍ର ଅପସନ୍ ବି ରହିଛି। ଆଉ ଏଇଠି ଆପଣଙ୍କୁ ଯଦି ଡୁପ୍ଲିକେଟ୍ କପିଜ୍ ଏସବୁ ଦରକାର, ଏଇଠି ଆପଣ ସିଲେକ୍ଟ କରିକି ଡୁପ୍ଲିକେଟ୍ କପିଜ୍ ବି କାଢ଼ିପାରନ୍ତି। ଇନଭଏସ୍ ଟେମ୍ପଲେଟ୍ ସବୁ ଦେଖିବା ପାଇଁ ଆପଣ ଡକ୍ୟୁମେଣ୍ଟ ସେଟିଂସରେ ଯାଇକରି ଇନଭଏସ୍ ଟେମ୍ପଲେଟ୍ରେ କ୍ଲିକ୍ କରିପାରନ୍ତି। ଏଇଠି ଆମର 10ଟା ଇନଭଏସ୍ ଟେମ୍ପଲେଟ୍ ରହିଛି। ଆପଣ ଭିଣ୍ଟେଜ୍ ସିଲେକ୍ଟ କରିପାରନ୍ତି, ଏଭରଗ୍ରିନ୍ ଦେଖିପାରନ୍ତି, କମ୍ପାକ୍ଟ ରହିଛି। ଏଇଠି ସିଲେକ୍ଟ କରିକିରି ଆପଣ କ୍ଲୋଜ୍ କରିପାରନ୍ତି ଅପଡ଼େଟ୍ ସେଟିଂସ। ଏଇଠି ଭ୍ୟୁ କରିଲେ ଆପଣ ସେଇ PDFଟା ଦେଖିପାରିବେ। ଏଇଠାରୁ ଆପଣ ଡାଇରେକ୍ଟ ପ୍ରିଣ୍ଟ ନେଇପାରନ୍ତି ବା ଡାଉନଲୋଡ଼ କରିପାରନ୍ତି। ଏଇଠି ଏଡ଼ିଟ୍ର ଅପସନ୍ ରହିଛି। ଆଉ ଯେତେବେଳେ ଆପଣଙ୍କର ପେମେଣ୍ଟ ଆସିଯାଉଛି ଇନଭଏସ୍ ପାଇଁ, ସେତେବେଳେ ଆପଣ ରେକର୍ଡ଼ ପେମେଣ୍ଟରେ ଯାଇକରି ରେକର୍ଡ଼ ପେମେଣ୍ଟ କରିପାରନ୍ତି। ଯେତିକି ଆଉଛି ପାର୍ସିଆଲ୍ ପେମେଣ୍ଟ ବା କମ୍ପ୍ଲିଟ୍ ପେମେଣ୍ଟ, ସେଇଟା ଆପଣ ଦେଇକରି ଏଇଠି ଅପଡ଼େଟ୍ ପେମେଣ୍ଟ କରିପାରନ୍ତି। ଏଇଠାରେ ଆପଣଙ୍କର ରିମାଇଣ୍ଡର ଅପସନ୍ ରହିଛି। ପେଣ୍ଡିଂ ଇନଭଏସ୍ ପାଇଁ ଆପଣ ରିମାଇଣ୍ଡର ପଠାଇ ପାରନ୍ତି ଆପଣଙ୍କର କଷ୍ଟମରକୁ। ପରଚେଜ୍ ବି ଆପଣ ଏଇଠି ବନେଇ ପାରନ୍ତି। ଏଇଠି ପରଚେଜ୍ ଇନଭଏସ୍ ରହିଛି, କ୍ରିଏଟ୍ ପରଚେଜ୍। ସେମ୍ ଯେମିତି ଇନଭଏସ୍ରୁ ଆମେ ବନେଇଲେ ସେମିତି ଆମେ ପରଚେଜ୍ ବି ବନେଇ ପାରେ। ଏଇଠି ଭେଣ୍ଡର ଆଡ଼୍ କରିବେ ଆଉ ଏଇଠି ପ୍ରଡ଼କ୍ଟ ଆଡ଼୍ କରିବେ। ସିମିଲାରଲି ପରଚେଜ୍ ଅର୍ଡ଼ର ବନେଇ ପାରନ୍ତି ଆଉ ଯଦି କିଛି ପରଚେଜ୍ ରିଟର୍ନ ହେଉଛି, ସେଇଟା ଆପଣ ଡେବିଟ୍ ନୋଟ୍ ଠାରେ ବନେଇ ପାରନ୍ତି। ସେମ୍ ଯଦି ଆପଣ କିଛି ସେଲ୍ସ ରିଟର୍ନ ଆସୁଛି, ସେଇଟା ଆପଣ କ୍ରେଡ଼ିଟ୍ ନୋଟ୍ରେ ବନେଇବେ। ଏଇଟାରେ ଏକ୍ସପେନ୍ସ ରହିଛି। ଏକ୍ସପେନ୍ସ ହେଉଛି ଆପଣଙ୍କର ସେଇ ଇନଡାଇରେକ୍ଟ ସ୍ପେଣ୍ଡିଂ ଯେଗୁଡ଼ାକ ଆପଣଙ୍କର ପଡ଼େ, electric bill, plumber କଷ୍ଟ, କାର୍ପେଣ୍ଟର କିଛି ଯଦି ଥାଏ, ଆପଣ ଏଇଠି କ୍ରିଏଟ୍ ଏକ୍ସପେନ୍ସ କରିପାରନ୍ତି। ଆମାଉଣ୍ଟ ଯାହା ଆପଣ ଖର୍ଚ୍ଚ କରିଛନ୍ତି, ସେଇଟା ଦେବେ। କ୍ୟାଟେଗୋରୀରେ ଆପଣ ଏଇଟା ସିଲେକ୍ଟ କରିପାରନ୍ତି ଆଉ ଏଇଠି ଆଡ଼୍ ଏକ୍ସପେନ୍ସ କରିପାରନ୍ତି। ଆପଣଙ୍କର ପ୍ରଡ଼କ୍ଟସ୍ ଆଣ୍ଡ ସର୍ଭିସେସରେ ଦେଖିପାରନ୍ତି କି ବଲ୍କ ଅପଲୋଡ଼ ରହିଛି। ଏଇଠି ଆପଣଙ୍କର ଏକ୍ସେଲ୍ ଟେମ୍ପଲେଟ୍ରେ ଡେଟା ଥାଇଲେ ଏଇଠି ଡାଇରେକ୍ଟ ଅପଲୋଡ଼ ହେଇଯିବ। ଆଡ଼୍ ନ୍ୟୁ ଆଇଟମ୍ କରିକିରି ଆପଣ ନିଜଙ୍କର ସବୁ ପ୍ରଡ଼କ୍ଟ ମ୍ୟାନୁଆଲି ବି ଗୋଟେ ଗୋଟେ କରିକିରି ଅପଲୋଡ଼ କରିପାରନ୍ତି। ଏଇଠି ଇନଭେଣ୍ଟ୍ରି ସେକ୍ସନରେ ଏଇଟା ହେଉଛି ଆପଣଙ୍କର ଯେ ପରଚେଜ୍ କରୁଛନ୍ତି, ସେଲ୍ କରୁଛନ୍ତି, ସେ ଯାକ ଯେ କେତେ ଆଭେଲେବଲ୍ ରହିଛି ଇନଭେଣ୍ଟ୍ରି, ସେଇଟା ଦେଖିବା ପାଇଁ ଏଇ ସେକ୍ସନଟା। ଯେମିତି ଆପଣ ପରଚେଜ୍ କରିଲେ 10ଟା କ୍ୱାଣ୍ଟିଟି, ସେଲ୍ କରିଲେ 2ଟା କ୍ୱାଣ୍ଟିଟି, ତାହେଲେ ଏଇଟା ଆପଣଙ୍କର ଦେଖିବ କି ସେଇ ପ୍ରଡ଼କ୍ଟଟାର 8ଟା କ୍ୱାଣ୍ଟିଟି ଏବେ ବି ବାକି ରହିଛି। ଏଇଟା ଆପଣ ଟାଇମ୍ ଲାଇନ୍ରେ ଚେକ୍ କରିପାରନ୍ତି କି କେତେ ଷ୍ଟକ୍ ଇନ୍ ହେଉଛି, କେତେ ଷ୍ଟକ୍ ଆଉଟ୍ ହେଉଛି। ପରଚେଜ୍ ହେଲେ ଷ୍ଟକ୍ ଇନ୍ ହେବ, ସେଲ୍ସ ହେଲେ ଷ୍ଟକ୍ ଆଉଟ୍ ହେବ ଆଉ ସେଇଟା ମାଇନସ୍ ହେଇକରି ଆପଣଙ୍କର ଇନଭେଣ୍ଟ୍ରି ମ୍ୟାନେଜ୍ ରହିବ। ପେମେଣ୍ଟସରେ ଯାଇକରି ଆପଣ ଲେଜର୍ ଚେକ୍ କରିପାରନ୍ତି ଆପଣଙ୍କର ସବୁ କଷ୍ଟମରର। ଯେଇ କଷ୍ଟମରର ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ସେଇଟା କରିପାରନ୍ତି। ଏଇଠି ଯେମିତି ମୁଁ ସିଲେକ୍ଟ କରିଲି, ସିଲେକ୍ଟ କରିଲା ପରେ ମୁଁ ଗୋଟେ ଇନଭଏସ୍ ବନେଇଥିଲି, ସେଇଟା ଦିଶୁଛି ଆଉ ମୁଁ ଗୋଟେ ପେମେଣ୍ଟ ରେକର୍ଡ଼ କରିଥିଲି। ସେମିତି ଆପଣଙ୍କର ଯେତେ ବି ଟ୍ରାଞ୍ଜାକ୍ସନ୍ସ ହେବ, ସେଇ ଲେଜରରେ ରେକର୍ଡ଼ ହେବ। ଟାଇମ୍ ଲାଇନ୍ରେ ଯାଇକରି ଆପଣ ଦେଖିପାରନ୍ତି ଯେ କେତେ ଆପଣଙ୍କର ପେମେଣ୍ଟସ୍ ହେଇଛି। ଯେମିତି ଆପଣ ଏକ୍ସପେନ୍ସ କରୁଛନ୍ତି, ସେଇଟା ପେ ଆଉଟ୍ରେ ଦେଖେଇବ। ପରଚେଜ୍ ପାଇଁ ଆପଣ ପେ କଲେ, ସେଇଟା ପେ ଆଉଟ୍ରେ ଦେଖେଇବ। ଇନଭଏସ୍ର ଯେ ଅଗେନଷ୍ଟ ପେମେଣ୍ଟ ଆଗ ଆସୁଛି, ସେ ଯାକ ପେ ଇନ୍ ଦେଖେଇବ। ଏଇଠି କଷ୍ଟମର ଆପଣ ଆଡ଼୍ କରିପାରନ୍ତି କଷ୍ଟମର ସେକ୍ସନରେ। ଏଇଠି ବି ଇମ୍ପୋର୍ଟ ଅପସନ୍ ରହିଛି। ଏକ୍ସେଲ୍ ଫର୍ମାଟ୍ରେ ଆପଣଙ୍କର କଷ୍ଟମର ଡେଟା ଯଦି ଥାଏ, ସେଇଟା ଏଇଠି ଅପଲୋଡ଼ ହେଇଯିବ। ନହେଲେ ଆପଣ ଗୋଟେ ଗୋଟେ କରିକିରି ଏଇଠି କଷ୍ଟମର ଆଡ଼୍ କରିପାରନ୍ତି। ଭେଣ୍ଡର୍ସର ବି ସେମ୍ ହେବ, ଆପଣ ଇମ୍ପୋର୍ଟ କରିପାରନ୍ତି। ନହେଲେ ଆପଣଙ୍କର ଯଦି କିଛି ଥାଏ ମାତ୍ର, ତାହେଲେ ଗୋଟେ ଗୋଟେ କରିକି ଆଡ଼୍ ବି ହେଇଯିବ। ଆପଣ ଏଇଠି ଭେଣ୍ଡରର ନାଁ ଦେବେ। GST number ଯଦି ଆପଣ ଏଇଠି ଫିଲ୍ କରିବେ, ତାହେଲେ ଏଇଟା ଫେଚ୍ ଡିଟେଲ୍ସ କରିଲେ ଆପଣଙ୍କ ସବୁ ଡିଟେଲ୍ସ ଚାଲି ଆସିବ। ଏଇଟା ହେଉଛି ଆନାଲିଟିକ୍ସ। ଆନାଲିଟିକ୍ସରେ ଆପଣଙ୍କର ଦିଶିବ କି କେତେ କ୍ୟାଶ୍ ଆପଣଙ୍କ ପାଖରେ ରହିଛି, ଏବେ କେଉଁ ବ୍ୟାଙ୍କରେ କେତେ ରହିଛି, ସେଇଟା ଆପଣ ଏଇଠି ଚେକ୍ କରିପାରନ୍ତି। ଆପଣଙ୍କର ଯେଇ ସେଲ୍ସ ପରଚେଜ୍ ହେଉଛି, ତା ହିସାବରେ କିଛି ଷ୍ଟାଟିଷ୍ଟିକ୍ସ ଏଇଠି ରହିବ। ଏଇଠି ରିପୋର୍ଟସର ସେକ୍ସନରେ ଆପଣ ଦେଖିପାରନ୍ତି ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ ରହିଛି। ଏଇଠି ଆପଣଙ୍କର ସେଲ୍ସ ମାଇନସ୍ ପରଚେଜ୍ ହେଇକରି ସବୁ ଗ୍ରସ୍ ପ୍ରଫିଟ୍ ଆଉ ନେଟ୍ ପ୍ରଫିଟ୍ ଆପଣ ଦେଖିପାରନ୍ତି। ଏଇଠି ସବୁ 25+ ରିପୋର୍ଟସ୍ ରହିଛି। ଟ୍ୟାକ୍ସେସ୍ରେ ଆପଣ ଦେଖିପାରନ୍ତି GST R1 ଆମେ ଏଇଠି ପ୍ରୋଭାଇଡ଼ କରୁଛୁ। ଏଠି GST R1 report ଆପଣ ଡାଇରେକ୍ଟଲି GST R1 ଜେସନ୍ରେ ଡାଉନଲୋଡ଼ କରିପାରନ୍ତି ଏଇଠୁ। ଆଉ ଏଇଟା ଡାଉନଲୋଡ଼ ହେଲା ପରେ ଆପଣଙ୍କର GST ପୋର୍ଟାଲରେ ସେଇ ଫାଇଲଟା ଡାଇରେକ୍ଟଲି ଅପଲୋଡ଼ ବି ହେଇଯିବ। GST R2 ବି ଏଇଟା ଆପଣଙ୍କର ପରଚେଜ୍ ଯେତେ ଆପଣ କରୁଛନ୍ତି, ସେଇ ସବୁ ଆପଣ ଏଇଠି ରେକର୍ଡ଼ ଦେଖିପାରନ୍ତି। GST R3 ବି ଫାଇଲିଂ ପାଇଁ ଅଛି ଏଇଠି। ଏଇସବୁ ରିପୋର୍ଟସ୍ ଆମର ଆଭେଲେବଲ୍ ରହିଛି। ଏଇଠାରେ ଆପଣଙ୍କର ଇ-ୱେ ବିଲ୍ସ ବନେଇବାର ଅପସନ୍ ବି ରହିଛି। ଆପଣଙ୍କର ଇ-ୱେ ବିଲ୍ ଦରକାର ପଡ଼େ ଯେତେବେଳେ ଆପଣ 50,000ରୁ ବେଶୀର ସାମାନ ଟ୍ରାନ୍ସପୋର୍ଟ କରୁଛନ୍ତି। ସେଇ ଇ-ୱେ ବିଲ୍ ଆପଣ ଏଇଠୁ କ୍ରିଏଟ୍ କରିପାରନ୍ତି। ଗୋଟେ ଥର ଆପଣଙ୍କର ଇ-ୱେ ବିଲ୍ ପୋର୍ଟାଲ ସାଙ୍ଗରେ ଇଣ୍ଟିଗ୍ରେସନ୍ ରହିବ। ଏଇଠି ଆପଣଙ୍କର ଷ୍ଟେପ୍ସ ରହିଛି। ସେହି ଇଣ୍ଟିଗ୍ରେସନଟା ହେଇଯିବାର ପରେ ଏଇଠି ଆମେ ଲଗ୍ଇନ୍ କରିପାରୁ। ଏଇଠି ଲଗ୍ଇନ୍ କରିବାର ପରେ ଆପଣ ଡାଇରେକ୍ଟଲି ଇ-ୱେ ବିଲ୍ ବନେଇ ପାରନ୍ତି ଆପଣଙ୍କର ସେଲ୍ସ ଇନଭଏସ୍ ଠାରୁ। ଆମେ ଯିବୁ ସେଲ୍ସ ସେକ୍ସନରେ। ଏଇଠି ଇନଭଏସେସରେ ଆପଣ ଦେଖିପାରନ୍ତି କି ଏଇ ଡ୍ରପ୍ ଡାଉନ୍ ଠାରେ କ୍ରିଏଟ୍ ଇ-ୱେ ବିଲ୍ର ଅପସନ୍ ରହିଛି। କ୍ରିଏଟ୍ ଇ-ୱେ ବିଲ୍ର ଅପସନ୍ଠାରେ ଆପଣ କ୍ଲିକ୍ କରିଲେ ଏଇ ପପ୍ ଅପ୍ଟା ଆସିବ। ଏଇ ପପଅପ୍ରେ ଆପଣ ପାର୍ଟ ଏ ଅଥବା ପାର୍ଟ ବି, ଯାହା ଡିଟେଲ୍ସ ଆପଣଙ୍କର ରହିଛି, ସେଇଟା ଆପଣ ଦେଇକିରି ବନେଇ ପାରନ୍ତି ବିଲ୍। ଯେ ଇ we ବିଲ୍ଟା ହେଇଯିବ, ସେଇଟା ଆପଣଙ୍କର ଏଇ ସ୍କ୍ରିନ୍ଠାରେ ରିଡାଇରେକ୍ଟ କରିବ। ଏଇ ସ୍କ୍ରିନ୍ରେ ଆପଣଙ୍କର ସେଇ ସକ୍ସେସଫୁଲ୍ ଇ we ବିଲ୍ଟା ଦେଖେଇବ। ଏଇଟା ଆପଣ ଭ୍ୟୁ କରିପାରନ୍ତି। ଏଇଟାରୁ ଆପଣ ପ୍ରିଣ୍ଟ ନେଇକିରି ସେଇଟା ଆପଣଙ୍କର ଟ୍ରାନ୍ସପୋର୍ଟରକୁ ଦେଇପାରନ୍ତି ବା ହ୍ୱାଟ୍ସଆପ୍ରେ ସେୟାର ବି କରିପାରନ୍ତି। ଯଦି ଆପଣ ଇ we bill cancel କରିବାକୁ ଚାହୁଁଛନ୍ତି, ତାହେଲେ 24 ଆୱାର୍ସ ଭିତରେ ଆପଣ ଏଇଠୁ ଡାଇରେକ୍ଟ କ୍ୟାନସଲ୍ କରିଲେ ପୋର୍ଟାଲରେ ବି କ୍ୟାନସଲ୍ ହେଇଯିବ। ସିମିଲାରଲି, ଯଦି ଆପଣଙ୍କର ବିଜନେସ୍ ଟର୍ନ ଓଭର 10 କୋଟିରୁ ବେଶୀ ରହିଛି, ସେଇଠାରେ ଆପଣଙ୍କର ଇ ଇନଭଏସ୍ ଦରକାର ପଡ଼େ। ଇ we bill ସାଙ୍ଗରେ ଇ ଇନଭଏସ୍ ଆପଣ ଏଇଠୁ କରିପାରନ୍ତି। ଇ ଇନଭଏସ୍ ପୋର୍ଟାଲ ସାଙ୍ଗରେ ବି ଗୋଟେ ଥର ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଇଣ୍ଟିଗ୍ରେସନ୍ ରହିବ। ତାପରେ ଲଗ୍ଇନ୍ କରିବା ପରେ ଆପଣ ଡାଇରେକ୍ଟ ସେଲ୍ସ ଇନଭଏସ୍ରୁ ଇ ଇନଭଏସ୍ ବନେଇ ପାରନ୍ତି। ଇନଭଏସେସ୍ ସେକ୍ସନରେ ସେହି ଡ୍ରପ୍ ଡାଉନରେ ଏଇଠି ରହିଛି କ୍ରିଏଟ୍ ଇ ଇନଭଏସ୍ ଅପସନ୍। କ୍ରିଏଟ୍ ଇ ଇନଭଏସ୍ ଅପସନ୍ ଠାରୁ ଆପଣ କ୍ଲିକ୍ କରିଲେ ଏଇଠି ଗୋଟେ ପପ୍ ଆସିବ। ଏଇଠି ଗୋଟେ ପପ୍ ଆସିବ। ଏଇଠି କ୍ରିଏଟ୍ ଇ ଇନଭଏସ୍ ଅପସନ୍ ରହିଛି। ଏଇଠି କ୍ରିଏଟ୍ କରିବା ପରେ ଆପଣଙ୍କର ଏଇ ସ୍କ୍ରିନ୍ଟାରେ ରିଡାଇରେକ୍ଟ ହେବ। ଏଇ ସ୍କ୍ରିନ୍ରେ ଆପଣଙ୍କର ସେଇ ସକ୍ସେସଫୁଲ୍ ଇ ଇନଭଏସ୍ଟା ଦେଖେଇବ। ଏଇଠି ଆପଣ ଆକ୍ନୋଲେଜମେଣ୍ଟ ନମ୍ବର ସବୁକିଛି ଚେକ୍ କରିପାରନ୍ତି, ଭ୍ୟୁ କରିକିରି ସେୟାର ଅଥବା ପ୍ରିଣ୍ଟ କରିପାରନ୍ତି। ଏଇଠାରେ ଆପଣଙ୍କର ଆଇଆର୍ଏନ୍ଟା ଆସିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ ଏଇଟା ଅପଡେଟ୍ ହୁଏ ଯେତେବେଳେ ଆପଣ କ୍ରିଏଟ୍ ଇ ଇନଭଏସ୍ କରୁଛନ୍ତି। ଏଇଠି ଆମର ଅନଲାଇନ୍ ଷ୍ଟୋର୍ ଅପସନ୍ ବି ରହିଛି। ଏଇଠି ଅନଲାଇନ୍ ଷ୍ଟୋର୍ ଠାରୁ ଆପଣ ନିଜଙ୍କର ଷ୍ଟୋର୍ ବନେଇ ପାରନ୍ତି। ଯେମିତି ଆପଣଙ୍କର ଯଦି ଗାର୍ମେଣ୍ଟ ରହିଛି, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ଆପଣଙ୍କର ବିଜନେସ୍, ତାହେଲେ ଆପଣ ନିଜର ଅନଲାଇନ୍ ଷ୍ଟୋର୍ କ୍ରିଏଟ୍ କରିପାରନ୍ତି ଆପଣଙ୍କର ଗାର୍ମେଣ୍ଟସ୍ ପାଇଁ। ଏଇଠି ଆମର ଗୋଟେ ଷ୍ଟୋର୍ ରହିଛି, ଡେମୋ ଷ୍ଟୋର୍, ଆପଣ ସେଇଟା ଚେକ୍ କରିପାରନ୍ତି। ଏଇଠି ଆପଣଙ୍କର କଷ୍ଟମ୍ ବ୍ୟାନର୍ସ ଆସିଯିବ, ଆପଣ ଯାହା ଆଡ଼୍ କରିବେ। ଆପଣଙ୍କର products most popular, best seller, ଏଇସବୁ ହିସାବରେ କ୍ୟାଟେଗରାଇଜ୍ ହେଇଯିବ। ଏଇଠି କ୍ୟାଟେଗୋରିଜ୍ର ଅପସନ୍ ରହିଛି। ଆପଣ ସବୁ ନିଜର କ୍ୟାଟେଗୋରିରେ ପ୍ରଡ଼କ୍ଟ ଡିଭାଇଡ଼ କରିକିରି ଏଇଠି କ୍ୟାଟେଗୋରିଜ୍ର ଅପସନ୍ ରହିଛି। ଆପଣ ନିଜଙ୍କର ପ୍ରଡ଼କ୍ଟ ସବୁ କ୍ୟାଟେଗୋରିରେ ଡିଭାଇଡ଼ କରିକିରି ଆଡ଼୍ କରିପାରନ୍ତି, ତାହେଲେ କ୍ୟାଟେଗୋରି ୱାଇଜ୍ ଆସିବ। ଯେମିତି ମୁଁ ଡ୍ରାଇ ଫ୍ରୁଟ୍ସ କ୍ଲିକ୍ କରିଲି, ଏଇଟା ଆମେ ଡ୍ରାଇ ଫ୍ରୁଟ୍ସର କ୍ୟାଟେଗୋରିରେ ଏଇଟା ଦେଇଥିଲୁ, ତ ଏଇଟା ଆସୁଛି। ଏଇଠି ହୋମ୍ ସ୍କ୍ରିନ୍ରୁ ଆମେ କିଛି ବି ପ୍ରଡ଼କ୍ଟ ଆଡ଼୍ କରିପାରୁ। ଏଇଠି ପ୍ରଡ଼କ୍ଟ ଆଡ଼୍ କରିକିରି ପ୍ରୋସିଡ୍ ଟୁ ଚେକ୍ଆଉଟ୍। ଏଇଟା ହେଉଛି ଆମର ଚେକ୍ଆଉଟ୍ ପେଜ୍। ଏଇଠି ଆପଣ ଦେଖିପାରନ୍ତି କି ମୋବାଇଲ ନମ୍ବର, ନାଁ, ଏଇସବୁ ଦେଇକରି ଆପଣ ଅର୍ଡ଼ର ପ୍ଲେସ୍ କରିପାରିବେ। ଅର୍ଡ଼ର ପ୍ଲେସ୍ କରିବା ସମୟରେ ଆପଣଙ୍କର ଅପସନ୍ ରହିବ କ୍ୟାସ୍ ଅନ୍ ଡେଲିଭରି ନହେତ ଅନଲାଇନ୍ ପେମେଣ୍ଟ। ଆଉ ସେଇ ଅର୍ଡ଼ରଟା ଆସିଯିବା ପରେ ଏଇଠି ଆପଣଙ୍କର ଦେଖେଇବ। ଏଇଠି ଆପଣଙ୍କ ପାଖରେ ଅପସନ୍ ଥିବ କି ଆପଣ ଆକ୍ସେପ୍ଟ କରିବେ ସେଇ ଅର୍ଡ଼ରଟା ନା କି କ୍ୟାନସେଲ୍ କରିବେ, ନହେତ କିଛି ଚେଞ୍ଜେସ୍ କରିବେ। ଏଇଠି ଆକ୍ସେପ୍ଟ କରିପାରନ୍ତି ଆପଣ। ଅନଲାଇନ୍ ଷ୍ଟୋରରେ ଆପଣ ଚେକ୍ କରିପାରନ୍ତି କୌଣସି ପେଣ୍ଡିଂ ଅର୍ଡ଼ର ରହିଛି, accepted order, completed order, cancelled order, ସବୁକିଛି ଆପଣଙ୍କର ଏଇଠି ଗୋଟେ ଟ୍ରାକ୍ ରହିବ। ଆପଣଙ୍କର ଯଦି ଏମିତି ରିକ୍ୱାରମେଣ୍ଟ ଥାଏ କି ଆପଣ ବହୁତ ଜଲ୍ଦି ବିଲ୍ ବନେଇବାକୁ ଚାହୁଁଛନ୍ତି, ମାତ୍ର ପ୍ରଡ଼କ୍ଟ ଆଡ଼୍ କରିବେ, କିନ୍ତୁ କଷ୍ଟମର ଆଡ଼୍ କରିବା ଟାଇମ୍ ନାହିଁ ବା କଷ୍ଟମରର ଏତେ ଡିଟେଲ୍ସ ଆପଣ ଦେବାକୁ ଚାହୁଁନାହାନ୍ତି, ସେଇ ସମୟରେ ଆପଣ ଏଇ ପଶ୍ ବିଲିଂ ଅପସନ୍ଟା ୟୁଜ୍ କରିପାରନ୍ତି। ପଶ୍ ବିଲିଂ ଅପସନ୍ରେ ଆପଣ ଡାଇରେକ୍ଟ ପ୍ରଡ଼କ୍ଟ ଆଡ଼୍ କରିପାରନ୍ତି। ଡାଇରେକ୍ଟ ପ୍ରଡ଼କ୍ଟ ଆଡ଼୍ କରିକିରି ଆପଣ ବିଲ୍ ବନେଇ ପାରନ୍ତି। ଆପଣଙ୍କୁ ଏଇଠି କଷ୍ଟମର ଡିଟେଲ୍ସ ଦେବାକୁ ପଡ଼ିବନି, କିଛି ବି ଅପଡ଼େଟ୍ କରିବାକୁ ପଡ଼ିବନି। ଏଇଠି ଚେକ୍ଆଉଟ୍। ଏଇଠି ଆପଣଙ୍କର ଯଦି ଆପଣ ଦେବାକୁ ଚାହୁଁଛନ୍ତି କଷ୍ଟମର ଡିଟେଲ୍, ତାହେଲେ ଆପଣ ଏଇଠି ଫିଲ୍ କରିପାରନ୍ତି, ନହେଲେ ଡାଇରେକ୍ଟ ସେଭ୍ ଆଣ୍ଡ ପ୍ରିଣ୍ଟ। ଏଇଠି ଆପଣଙ୍କର ଥର୍ମାଲ ପ୍ରିଣ୍ଟ ଚାଲି ଆସିବ। ସେ ପ୍ରିଣ୍ଟରରେ ଆପଣ ପ୍ରିଣ୍ଟ କରିପାରନ୍ତି ଡାଇରେକ୍ଟ। ଏଇଠାରେ ଆପଣ ଚେକ୍ କରିପାରନ୍ତି ଆମର ସବସ୍କ୍ରିପସନ୍ ପ୍ଲାନ୍। ସବସ୍କ୍ରିପସନ୍ ପ୍ଲାନ୍ରେ ଏଇସବୁ ପ୍ଲାନ୍ ରହିଛି। କିନ୍ତୁ ଆପଣଙ୍କର ଯଦି କିଛି କଷ୍ଟମାଇଜ୍ ରିକ୍ୱାରମେଣ୍ଟ ଥାଏ, କିଛି ଜିନିଷ ଆପଣ ଆଡ଼୍ ଅନ୍ ଚାହୁଁଛନ୍ତି, ତାହେଲେ ଆପଣ ସବୁ ଫିଚର୍ସ ଏଇଠି ଫାର୍ଷ୍ଟରେ ଚେକ୍ କରିପାରନ୍ତି। ତାପରେ ଆମର ଟିମ୍ ସାଥିରେ ଏଇଠି କଣ୍ଟାକ୍ଟ କରିପାରନ୍ତି। ଆଶା କରୁଛି ଆପଣ ବୁଝିପାରିଲେ କେମିତି ଆପଣ ୟୁଜ୍ କରିପାରନ୍ତି ସ୍ୱାଇପ୍ ବିଲିଂ ଆପ୍ଲିକେସନ୍ ଆପଣଙ୍କର ବିଜନେସ୍ ପାଇଁ। ଧନ୍ୟବାଦ।